ଆମର ସବଳତା ଅନ୍ୟ ପାଇଁ ଦୁର୍ବଳତା ହୋଇପାରେ। ନିର୍ବାଚନ ସରିଲା ପରେ ଜଣାପଡ଼ିବ କିଏ କେତେ ପାଣିରେ ଅଛି। ଦେଖନ୍ତୁ ବିଜେଡ଼ିରେ ଅଯୋଗ୍ୟତାଟା ହେଲା ସବୁଥିରୁ ବଡ଼ ଯୋଗ୍ୟତା, ଯିଏ ଯେତେ ଅଯୋଗ୍ୟ ସିଏ ସେତେ ଯୋଗ୍ୟ ପଦକୁ ଯିବ। ତ ଆମର ସେଥିରେ କିଛି ନାହିଁ, ଅନ୍ୟର ଦୁର୍ବଳତା ଆମ ପାଇଁ ସବଳତା ନୁହେଁ, ଆମର ସବଳତା ଅନ୍ୟ ପାଇଁ ଦୁର୍ବଳତା ହୋଇପାରେ। ଆମେ ଆମର ନୀତି ଉପରେ କାମ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଧାମନଗରବାସୀଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ। ମହିଳା କାର୍ଡ଼ ଗୋଟେ ସମାଜରେ ମହିଳା ପୁରୁଷ ପରସ୍ପରର ପରିପୂରକ, ଏଥିରେ ମହିଳା କାର୍ଡ଼ ପୁରୁଷ କାର୍ଡ଼ ଗୋଟେ କ'ଣ ରହିଲା? ଯେଉଁ ସମାଜରେ ମହିଳାକୁ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ ସବୁ ସମ୍ମାନ ଦିଆଯାଇଛି, ସେ ସମାଜରେ ଯେଉଁ ଜାଗାରେ ପରିପୂରକ ପୁରୁଷ ଏବଂ ମହିଳା, ସେ ଜାଗାରେ ମହିଳା ପୁରୁଷ ଭିତରେ ପାର୍ଥକ୍ୟ କରିବା, ଜାତି ଜାତି ଭିତରେ ପାର୍ଥକ୍ୟ, ଧର୍ମ ଧର୍ମ ଭିତରେ ପାର୍ଥକ୍ୟ, ଫେର୍ ପୁରୁଷ ମହିଳା ଭିତରେ ଏତେ ପାର୍ଥକ୍ୟ କ'ଣ ପାଇଁ କରାହେଉଛି? ମୁଁ ତ ଗୋଟେ କଥା କହିଲି, କାହାର ଦୁର୍ବଳତା ଆମର ସବଳତା ନୁହେଁ, ଆମର ସବଳତା ଅନ୍ୟମାନଙ୍କର ଦୁର୍ବଳତା ହୋଇପାରେ। ତାଙ୍କର ଦୁର୍ବଳତାର ସୁଯୋଗ ତ ତାଙ୍କର ବିରୋଧୀ ପାର୍ଟିମାନେ ନେବେ ନିଶ୍ଚିତ ଭାବରେ, ସେଥିରେ ଆଉ କ'ଣ ସନ୍ଦେହର ଅବକାଶ କେଉଁଠି ରହିଲା? ତା ସବୁ ଜିନିଷକୁ ପାଥେୟ କରିକରି ଆମେ ନିର୍ବାଚନ ଲଢ଼ିବୁ। ଏଇଟା ବି ପାଥେୟ ହୋଇପାରେ, କିନ୍ତୁ ଆପଣଙ୍କୁ ଆପଣ ଅନେକ ଥର ଦେଖିଛନ୍ତି ବିଜେଡ଼ି ପଲିଟିକ୍ସକୁ ସେମାନେ କ'ଣ କରନ୍ତି ଶେଷ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି। ସେଥିପାଇଁ ଆମେ ତା ଉପରେ ବି ସତର୍କ ରହିଛୁ। କହିବାର କଥା ଆମେ ବିଜୟୀ ହେବୁ ବୋଲି କହିବେ, ସେମାନେ ବିଜୟୀ ହେବୁ ବୋଲି କହିବେ, କଂଗ୍ରେସ ଯେଉଁଠି ଗଣତିରେ ନାହିଁ ସେ ବି କହୁଛି ମୁଁ ବିଜୟୀ ହେବି, କାହାକୁ ମନା କରିବେ ଆପଣ? ନିର୍ବାଚନ ସରିଲା ପରେ ଜଣାପଡ଼ିବ କିଏ କେତେ ପାଣିରେ ଅଛି। ଦେଖନ୍ତୁ ବ୍ରଜରାଜନଗରର ସବୁ ଜାଗାରେ ବ୍ରଜରାଜନଗର ହୋଇପାରେନି। ବ୍ରଜରାଜନଗର ଗୋଟେ ଭିନ୍ନ କଥା ଥିଲା, ଆମର କାର୍ଯ୍ୟକ୍ରମ ବହୁତ ଶିଥିଳତା ଥିଲା, ଅନେକ ଆମ ପାର୍ଟି ଭିତରେ ତା'ର ସମୀକ୍ଷା ହୋଇସାରିଛି। ଧାମନଗରରେ ଏଇଟାର ପୁନରାବୃତ୍ତି ହେବାର କୌଣସି ଚାନ୍ସ ନାହିଁ, ଆମେ ଧାମନଗର ନିଶ୍ଚିତ ଭାବରେ ଜିତିବା। ଇଏ ଷ୍ଟ୍ରାଟେଜି ତ ସବୁ ଜାଗାରେ ସାର୍ବଜନିକ କରାଯାଏ ନାହିଁ ନା, ସାର୍ବଜନିକ କରା ଷ୍ଟ୍ରାଟେଜି ଯେଉଁ ଯିଏ ସାର୍ବଜନିକ କହିଲା ଆଇଦର ମିଛ କହୁଥିବ କିମ୍ବା କିଛି କହୁଥିବ। ଷ୍ଟେଟ୍ ଆମେ ବୁଥ୍ ଲେବୁଲ୍ରେ, ୱାର୍ଡ଼ ଲେବୁଲ୍ରେ, ଗାଁର ଆମେ ଅଛୁ, ସବୁ ଜାଗାରେ ଅଛୁ। ସେମାନେ ବାହାର କର୍ମୀ ନେଇପାରନ୍ତି, କିନ୍ତୁ ଆମେ ସେହି ଗାଁର କର୍ମୀଙ୍କୁ ନେଇକରି କାମ କରିବା ଯୋଜନାରେ ଅଛୁ। ହଁ, ଶକ୍ତି କେନ୍ଦ୍ର ଅଛି, ବୁଥ୍ କମିଟି ଅଛି, ପଞ୍ଚାୟତ କମିଟି ଅଛି, ୱାର୍ଡ଼ କମିଟି ଅଛି, ପ୍ରତ୍ୟେକ 250 ଭୋଟ୍ରେ ଗୋଟିଏ ୱାର୍ଡ଼, ଆମେ ୱାର୍ଡ଼ କମିଟି ବି ଆମେମାନେ କରିସାରିଛୁ। ଟର୍ଣ୍ଣିଂ ପଏଣ୍ଟ ଫର୍ଣ୍ଣିଂ ପଏଣ୍ଟ ଭାବୁନାହୁଁ, ନିର୍ବାଚନ ଏଇଥିରେ ତ ଟର୍ଣ୍ଣିଂ ପଏଣ୍ଟ ନୁହେଁ, ପ୍ରତ୍ୟେକ ନିର୍ବାଚନର ଅଲଗା ଅଲଗା ମହତ୍ତ୍ୱ ଥାଏ। କେନ୍ଦ୍ରମନ୍ତ୍ରୀ ଆମର ଓଡ଼ିଶାର ମନ୍ତ୍ରୀମାନେ ଆସିବେ, ଏଇଟା ନିଶ୍ଚିତ, ହଁ, ତିନି ଜଣ ଯାକ। ବାକି ବାହାର ନେତା ଉପରେ ଆମେ ନିର୍ଭର ନୁହଁ, ଆମେ ଓଡ଼ିଶାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ନେଇକି ନିଶ୍ଚିତ ଭାବରେ ଆସିବୁ।